हेलो फ्रेंड्स नमस्कार एंड जय जगन्नाथ मु आपनकर प्रिय रश्मि आपण मानक स्वागत करछि आम ओडिया यूट्यूब चैनल ओडिया ब्लॉग अभिज्ञ। तो फ्रेंड्स पूर्व वीडियो रे आपण माने बहुत सारा कमेंट देथिले कि टॉपिक टी लिंगराज ऊपर भाई करंतु बट वर्तमान तो लिंगराज मंदिर को जाई होबनी आपण माने जानिथिबे भीतर को जाई होबनी तो जमा व्यस्त होंतुनी आमे लिंगराज टॉपिक ऊपर करिवु किंतु आज रे वीडियो टी फुली इमोशनल होबा को जाउछि। आपण भी वीडियो पूरा देख साला परे गर्वर सहित कहबे हां हां मु भी उत्कल माटीर संतान। तो फ्रेंड्स आम से स्थान को तो निश्चय बुलवा जा किंतु ता पूर्व से स्थानर इतिहासर किसी पृष्ठा खेलईदवा। ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ରାଜ୍ୟ ଉପରେ ବିପଦର କଳାବାଦଲ ଘେରି ଯାଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ମୌର୍ଯ୍ୟ ସାମ୍ରାଜ୍ୟର ବିସ୍ତାର କରିବାର ଅଭିଯାନ ଆରମ୍ଭ କରିଥିଲେ। ତାଙ୍କ ପରେ ତାଙ୍କ ନାତି ସମ୍ରାଟ ଅଶୋକ ମଧ୍ୟ ତାଙ୍କ ନୀତିକୁ ଅନୁସରଣ କରିଥିଲେ। ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟକୁ 50 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ଏହି ସମୟରେ କଳିଙ୍ଗ ଏକ ଗଡ଼ଜାତ ରାଜ୍ୟ ଥିଲା ଯାହାକି ଏବେକାର ଓଡ଼ିଶା ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳ ଥିଲା। ସେହି ସମୟରେ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାର ଫାଇଦା ଉଠାଇବା ପାଇଁ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅଶୋକଙ୍କ ପୂର୍ବରୁ ମଧ୍ୟ ତାଙ୍କ ପିତା ବିନ୍ଦୁସାଗର କଳିଙ୍ଗ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ କିନ୍ତୁ ବହୁ ପ୍ରଚେଷ୍ଟା ସତ୍ତ୍ୱେ ସେ କଳିଙ୍ଗର ସେନା ପାଖରେ ଅସଫଳ ହୋଇଥିଲେ। ସେଥିପାଇଁ ସମ୍ରାଟ ଅଶୋକ ପ୍ରଥମ ଥର ପାଇଁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ଏହା ଦେଖି କଳିଙ୍ଗର ସେନା ମଧ୍ୟ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଯୁଦ୍ଧରେ ସେନାକୁ ସାହାଯ୍ୟ କରିବା ପାଇଁ ଆବାଳ ବୃଦ୍ଧ ବନିତାମାନେ ଆଗେଇ ଆସିଥିଲେ। ଯୁଦ୍ଧର ପରିଣତି ଅତି ଭୟଙ୍କର ଥିଲା। କଳିଙ୍ଗର ସେନା ଯୁଦ୍ଧରେ ମୃତ୍ୟୁବରଣ କରୁଥିଲେ ମଧ୍ୟ ସମ୍ରାଟ ଅଶୋକଙ୍କର ସେନା ଆଗରେ ପରାଜୟ ବରଣ କରିନଥିଲେ। ସେମାନେ କଳିଙ୍ଗର ସେନା ସହିତ ମହିଳା ଓ ଶିଶୁମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଦୟାନଦୀ କୂଳରେ ଏହି ଭୟାବହ ଯୁଦ୍ଧ ଘଟିଥିଲା ଯାହାଦ୍ୱାରା ଦୟାନଦୀର ଜଳ ରକ୍ତରେ ଲାଲ ହୋଇଯାଇଥିଲା। ଯୁଦ୍ଧ ପରେ ସମ୍ରାଟ ଅଶୋକ ଯୁଦ୍ଧ ହୋଇଥିବା ସ୍ଥାନକୁ ଯାଇଥିଲେ। ସେଠାରେ ମହିଳା ଏବଂ ଶିଶୁମାନଙ୍କର ଶବ ଦେଖି ପ୍ରଥମ ଥର ପାଇଁ ସମ୍ରାଟ ଅଶୋକ ନିଜକୁ ଅପରାଧୀ ଭାବିଥିଲେ। ସେହିଦିନଠାରୁ ସମ୍ରାଟ ଅଶୋକ ନିଜର ଅସ୍ତ୍ରଶସ୍ତ୍ର ଛାଡ଼ି ହିଂସା ମାର୍ଗକୁ ତ୍ୟାଗ କରି ଅହିଂସା ମାର୍ଗକୁ ଯିବା ପାଇଁ ପଣ କରିଥିଲେ ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ଆଉ ଏହାପରେ ଧର୍ମାଶୋକ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ଆରମ୍ଭ କରିଥିଲେ। ଯେଉଁଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ତାହାର ନିକଟବର୍ତ୍ତୀ ଅଞ୍ଚଳ ଧଉଳି ନାମକ ପାହାଡ଼ ଉପରେ ଶାନ୍ତି ସ୍ତୂପର ନିର୍ମାଣ କରାଯାଇଥିଲା। ଧଉଳି ପାହାଡ଼ ଉପରେ ଥିବା ଏହି ସ୍ତୂପ ଶାନ୍ତିର ବାର୍ତ୍ତାକୁ ବହନ କରୁଛି। ସେଠାରେ ଅଶୋକଙ୍କର ଶିଳାନ୍ୟାସ ଏବଂ ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ମିଳେ। ଆଜି ଧଉଳିଗିରି ସାରା ଭାରତର ଏକ ପ୍ରସିଦ୍ଧ ସ୍ଥାନ ନାମରେ ପରିଗଣିତ ହେଉଛି ଯେଉଁଠାକୁ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ବହୁ ପର୍ଯ୍ୟଟନ ଭ୍ରମଣ କରିବାକୁ ଆସିଥାନ୍ତି। आमे आसी पुरी रोड रे पहुंच जाइछो। एटू राइट नेले धौलीगिरी को रास्ता। ये हेउछि धौलीगिरी चेक गेट। आपण जदि टू व्हीलर रे आसुचंती ताहले आपण भीतर को जाई परिबे। आउ जदि आपण फोर व्हीलर नै आसुचंती तो आपण गाड़ी को एठी पार्किंग करी एठाकार भ्यान रे भीतर को जीवा को पड़िबो।
ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣ ଏହି ନଦୀଟିକୁ ଦେଖିପାରୁଥିବେ। ଇଏ ହେଉଛି ସେହି ଦୟା ନଦୀ। ଆମେ ଧଉଳିଗିରି ତ ନିଶ୍ଚୟ ଯିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଟିକେ ଏହି ନଦୀ ପାଖରୁ ବୁଲି ଆସିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଦୟା ନଦୀ କୂଳରେ। ଇଏ ହେଉଛି ସେହି ଦୟା ନଦୀ। ସେଦିନ ଏ ନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି ଦୟା ନଦୀ କୂଳ। ପରିବେଶଟା ଆଜି କେତେ ଶାନ୍ତ ଲାଗୁଛି ନା? କିନ୍ତୁ ସେଦିନ ଏହି ପରିବେଶ ରଣଭୂମି ପାଲଟି ଯାଇଥିଲା, ଆଉ ଏଠି ଶହ ଶହ ନିରୀହ ଜୀବନ ବଳି ପଡ଼ି ଯାଇଥିଲା। ଆମେ ଏବେ ଆସି ଧଉଳିଗିରିର ଶାନ୍ତି ସ୍ତୂପ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ବୁଦ୍ଧଦେବଙ୍କର ଦର୍ଶନ କରିବା, ଆଉ ତା ସଙ୍ଗେ ସଙ୍ଗେ ଅଶୋକଙ୍କର କୀର୍ତ୍ତିମାନ ବି ଦେଖିବା।
ତ ଫ୍ରେଣ୍ଡସ୍ ଗୋଟେ ବଡ଼ କଥା ହେଇକି ଆପଣ ଧଉଳିଗିରି ଉପରେ ଛିଡ଼ା ହୋଇ ପୁରା ଭୁବନେଶ୍ୱରର ଭ୍ୟୁ ନେଇପାରିବେ। ତ ନିଶ୍ଚୟ ଏ ଜାଗାକୁ ବୁଲିବାକୁ ଆସିବେ ଆଉ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିବେ। तो फ्रेंड्स ये थिला हमर धौलीगिरी ऊपर आज पूरा वीडियो केमी लगी कमेंट सेक्शन में निश्चय जनइबे। भाई चंदन को देखुंत आज पूरा दया नदी कूल पूरा 3 किलोमीटर ततला बाली में चली तार आज बेहाल हो जाए पूरा बहुत कष्ट करने पड़ी आज पूरा ततला बाली में पूरा 3 किलोमीटर चली चली जाइए। कमेंट सेक्शन में निश्चय जनइबे वीडियो केमी लगी आम इम्प्रेस हबू नुआ नुआ वीडियो करने ये जदि किए नुआ व्यूअर आम चैनल नुआ देखुं वीडियो तो सब्सक्राइब करूँ। सर्वप्रथमे आपण आम वीडियो देखिपारे। रहिलु जय जगन्नाथ पुणी देखा नेक्स्ट वीडियो रे।